ଆଚାର ଗୋଟେ ଏମିତିକା ଜିନିଷ ଯାହା ଆମକୁ ପ୍ରତ୍ୟେକ ଭାରତୀୟଙ୍କ ଘରେ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଆମେ ବିଭିନ୍ନ ପ୍ରକାର ଆଚାର ବନେଇଥାଉ। ସେଥିମଧ୍ୟରୁ ଆମ୍ବ ଆଚାରର ଗୋଟେ ମହତ୍ତ୍ୱ ହିଁ ଅଲଗା ଥାଏ। ତ ଚାଲନ୍ତୁ, ଆଜି ଆମେ ବନେଇବା ଖଟା ମିଠା ଆମ୍ବ ଆଚାର। ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖଟା ମିଠା ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଠି 2.5 କିଲୋ କଞ୍ଚା ଆମ୍ବ ନେଇଯାଇଛି। ଆମ୍ବ ପୁରା ଆପଣ ଫ୍ରେଶ୍ ନେବେ, ଯେମିତିକି କିଛି ମାଡ଼ ହୋଇନଥିବ, ଶୁଖିଲା ନଥିବ, ଏମିତିଆ ଭଲ ଭାବରେ ଦେଖିକି ନେବେ। ମୁଁ ତ ଜଷ୍ଟ ବାରିରୁ ତୋଳିକି ଆଣିଥିଲି ଆମ୍ବ, ତ ମୋର ପୁରା ଫ୍ରେଶ୍ ଥିଲା। ଯଦି ଆପଣ ମାର୍କେଟରୁ ନେଉଛନ୍ତି ଆମ୍ବ, ଭଲ ଭାବରେ ଦେଖିକି ନେବେ। ଆମ୍ବ ଆପଣ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିବେ। ଆମ୍ବରେ ଯେଉଁ ଧୂଳି ମାଟି ସବୁ ଜମିଥାଏ, ପାଣିରେ ଭିଜେଇକି ରଖିବା ଦ୍ୱାରା ତା ଭଲ ଭାବରେ ସଫା କରିବା ଦ୍ୱାରା ଛାଡ଼ି ଯାଇଥାଏ। ଆମ୍ବକୁ ଆମେ ଭଲ ଭାବରେ ଧୋଇ ପୁଣି ଭଲ ଏକ ଗୋଟେ ସଫା କପଡ଼ାରେ ପୋଛିବା। ସଫା କପଡ଼ାରେ ପୋଛି ସାରିଲା ପରେ ତାକୁ ଅଧଘଣ୍ଟା ଫ୍ୟାନ୍ରେ ଶୁଖେଇ ଦେବା। ତାପରେ ଯାଇ ଆମେ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ତା'ର ଉପର ଭାଗଟାକୁ କାଟିଦେବା। ଏଇଠି ଆମ୍ବ ଗୁଡ଼ା ଟାକୁଆ ହେଇଯାଇଛି। ଆପଣ ଆମ୍ବ ଗୁଡ଼ିକୁ ପନିକି ସାହାଯ୍ୟରେ କାଟିଲେ ଭଲ ଭାବରେ କାଟିଦେବେ। ମୁଁ ଏଠି ଛୁରୀରେ କାଟିବାକୁ ଚେଷ୍ଟା କରୁଥିଲି, ବଟ୍ ଟାକୁଆ ମୋ ଦ୍ୱାରା କଟିଲାନି। ତ ମୁଁ ତାକୁ ଚେନେଇକି ଛୋଟ ଛୋଟ ପିସ୍ କରିବାର ଅଛି। ତ ମୁଁ ଆଚାର ବି କଲେ ପ୍ରାୟ ଟାଇମ୍ ଟାକୁଆ ରଖେନି। ତ ଛୋଟ ଛୋଟ ପିସ୍ କରି ଆମେ ତାକୁ କାଟିଦେବା। ଦେଖନ୍ତୁ, ଏଇଠି ମୁଁ ଏଇ ସାଇଜ୍ର କାଟି ଦେଇଛି। ଆପଣ ଆଉ ଯଦି ବଡ଼ ପସନ୍ଦ ହେବ, ବଡ଼ ଟିକେ ଶୁଖିବାକୁ ଟାଇମ୍ ଲାଗିବ, ତ ଏଇ ସାଇଜ୍ର ହିଁ ଆପଣ କାଟି ନେବେ, ତ ଗୋଟେ ଦିନରେ ଶୁଖିଯିବ। ଦେଖନ୍ତୁ, ସବୁଯାକ ଆମ୍ବ ମୁଁ କାଟିଦେଲା ପରେ ଇଏ ମୋର 2 କିଲୋ ପାଖାପାଖି ହେଇଯାଇଛି। ସବୁ ଟାକୁଆ ଗୁଡ଼ା ମୁଁ କାଟିଦେଇଛି। ମୁଁ ଆକୁ ଦୁଇ ଭାଗ କରିକି ରଖିଦେଉଛି, କାରଣ ଗୋଟିଏ ଜାଗାରେ ମୋତେ ହଳଦୀ ମିଶାଇବାକୁ। ଦେଖନ୍ତୁ, ମୁଁ ଏଠି 2 ବଡ଼ ଚାମଚ ହଳଦୀ ପକାଇଛି। ଯେତେ 2 କିଲୋ ଆମ୍ବରେ ମୁଁ 2 ବଡ଼ ଚାମଚ ହଳଦୀ ପକାଇ ଆକୁ ମିଶାଇ ଦେଉଛି ଭଲ ଭାବରେ। ହଳଦୀ ମୁଁ ଏଥିପାଇଁ ପକାଉଛି, କାରଣ ଆମେ ଯେତେବେଳେ ତାକୁ ଖରାରେ ଶୁଖେଇବା, ଯଦି ଡାଇରେକ୍ଟ ଶୁଖେଇବା, ସେଇଟା ଆମର କଳା ପଡ଼ିପାରେ। ତ ହଳଦୀ ପକାଇବା ଦ୍ୱାରା ଆମର ଆଉ ଆମ୍ବଟା କଳା ପଡ଼ିବନି। ତ ଦେଖନ୍ତୁ, ମୋର ଏବେ ମୁଁ ଦୁଇ ଭାଗ କରିକି ରଖିଦେଇଛି। ମୋର ଏବେ ଅଗଣାକୁ ଟିକେ ଟିକେ ଖରା ଆସିଲାଣି ହେରି। ତ ମୁଁ ଏଠି ତାକୁ ବିଛେଇକି ଭଲ ଭାବରେ ଖୋଲାରେ ଗୋଟି ଗୋଟି କରି ଶୁଖେଇବି, କାହାକୁ କେମିତି ଯେମିତି ଲାଗିବନି। ତାପରେ ମଝିରେ ମଝିରେ ଆମେ ଆକୁ ଲେଉଟ ପାଉଟ କରୁଥିବା, କାରଣ ଆମକୁ ଗୋଟେ ଦିନରେ ଯେହେତୁ ଆଚାର ବନେଇବାର ଅଛି, ତାକୁ ଭଲ ଭାବରେ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରନ୍ତୁ। ଯଦି ମୋର ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଇଏ ମୋର 5 ଘଣ୍ଟାର ଖରା ଖାଇସାରିଲା ପରେ ଦେଖନ୍ତୁ, ମୋର ଆମ୍ବ ଗୁଡ଼ିକ ଏମିତି ହେଇଯାଇଛି। ତ ଆପଣ ଆକୁ ବହୁତ ଆଉ ଶୁଖେଇବାନି, ବାସ୍ ଆମକୁ ଟିକେ ପାଣି ମାରିବାର। ମୁଁ ତାପରେ ଗୋଟେ ମସଲା ବନେଇବା ପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ 5 ବଡ଼ ଚାମଚ ସୋରିଷ, 3 ବଡ଼ ଚାମଚ ଜିରା, 1.5 ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ ମେଥି, ପାଞ୍ଚଟି ଶୁଖିଲା ଲଙ୍କାକୁ ନେଇ ଏଠି ମୁଁ ଭାଜି ଦେଇଛି। ଆମେ ଆକୁ ଭଲ ମାନେ ବହୁତ ଟାଇମ୍ ଭାଜିବାନି, ତା'ର ସ୍ମେଲ୍ ନହେଲେ ପଳେଇବ କି ଜଳିଯିବ। ତ ବାସ୍ ହାତକୁ ଛୁଇଁ ସାରିଲା ପରେ ଆମେ ଗରମ କରିଦେବା। ତାପରେ ଆକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପୁଣି ଆମେ ସେଇ ପ୍ୟାନ୍ରେ ଅଧ କପ୍, ମେଜରମେଣ୍ଟ କପ୍ରେ ମୁଁ ମାପିକି ନେଇଛି, ଅଧ କପ୍ ସୋରିଷ ତେଲ। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ତିନୋଟି ଏଠି ରସୁଣ ମୁଁ ଛଡ଼େଇକି ତାକୁ ଟିକେ ଶୁଖେଇକି ରଖିଦେଇଥିଲି ତା'ର ମଏଶ୍ଚର୍ ଯିବା ପାଇଁ। ତାପରେ ଏହାକୁ ଆମେ ପକାଇକି ଆମେ ଗ୍ୟାସ୍ ବନ୍ଦ କରିଦେବା, କାରଣ ଆମ ରସୁଣକୁ ବି ବହୁତ ପୋଡ଼ିବାର ନାହିଁ। ବାସ୍ ଟିକେ ସେ ଗରମ ହେଇଯିବା ଦରକାର। ରସୁଣଟା ଆଚାରରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଗରମ ତେଲ ଆଉ ରସୁଣ ଗୋଟେ ପାତ୍ରକୁ ଏବେ ଢାଳିଦେଲି। ତାପରେ ଆମେ ଯେଉଁ ରଖିଥିବା ମସଲା ଗ୍ରାଇଣ୍ଡିଙ୍ଗ କରିକି, ସେଇ ମସଲାକୁ ଢାଳିଦେବା, ଯାହା ଯାହା ମୁଁ ଭାଜିକି ଦେଖେଇଥିଲି ଆପଣମାନଙ୍କୁ। ସବୁତକ ମସଲା ଢାଳିଦେଲା ପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଜୁଆଣି, ଗୋଟେ ଛୋଟ ଚାମଚ କଳା ଜିରା ନେଇଛି। ଅଧା ଛୋଟ ଚାମଚରୁ ଟିକେ କମ୍ ହେବ ମୁଁ ଏଠି ହେଙ୍ଗୁ ନେଇଛି। ହେଙ୍ଗୁ ବି ଆମର ଫ୍ଲେଭର୍ ଭଲ ଦିଏ। 2ଟା ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଲଙ୍କା ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଆଉ 3 ବଡ଼ ଚାମଚ ମୁଁ ଲୁଣ ନେଇଛି, କିନ୍ତୁ ଆପଣ ଟିକେ ଚାଖିକି ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ଏଇସବୁକୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ରଖିଥିବା ଆମର ଯେଉଁ ଶୁଖିଲା ଆମ୍ବକୁ, ତାକୁ ଆମେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ଅଳ୍ପ ଅଳ୍ପ କରି ଢାଳି ମିକ୍ସ କରିଦେଉଛି। ତାପରେ ଏଠି ଦେଖନ୍ତୁ, ଆପଣ ମିକ୍ସ କରିସାରିଲା ପରେ ଆପଣ ଯଦି ଚାହିଁବେ ଖାଲି ଖଟା ଆଚାର କରିବା ପାଇଁ, ତାହେଲେ ଆପଣ ଏତିକିରୁ ହିଁ ଆପଣଙ୍କ ପ୍ରୋସେସ୍ ବନ୍ଦ କରିଦେବେ। ଯଦି ଆପଣଙ୍କୁ ଖଟା ମିଠା ଦୁଇଟା ଯାକ ଆଚାର ଦରକାର, ମୁଁ ଏଠି 350 ଗ୍ରାମ ହେବ ଗୁଡ଼, ଦେଢ଼ କପ୍, କପ୍ରେ ଦେଢ଼ କପ୍ ଓଜନରେ 350 ଗ୍ରାମ ଗୁଡ଼କୁ ନେଇ ତାକୁ ଭଲ ଭାବରେ ଗରମ କରିଦେଉଛି। କଞ୍ଚା ଗୁଡ଼ ଆମେ ଯଦି ପକାଇବା, ଆମର ସବୁ ଜିନିଷରେ ମଏଶ୍ଚର୍ ଥାଏ, କାଳେ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିବା ଯଦି ଆମର ଖରାପ ହେଇଯିବ। ସେଥିପାଇଁ ମୁଁ ଆକୁ ହାଲକା ଗରମ କରି, କୌଣସି ତାର ଆମକୁ କରିବାର ନାହିଁ, ସେଥିପାଇଁ ହାଲକା ଗରମ ହେଇସାରିଲା ପରେ, ଟିକେ ମେଲ୍ଟ ହେଇସାରିଲା ପରେ ଆମେ ଏଇ ଗୁଡ଼କୁ ନେଇ ଆମର ଯେଉଁ ରଖିଥିବା ଆଚାରରେ ଆମେ ତାକୁ ଢାଳିଦେବା। ଦେଖନ୍ତୁ, ଏଠି ଗୁଡ଼ ଆମର ଏବେ ମେଲ୍ଟ ହେଇ ଆସି ସାରିଲାଣି। ମୁଁ ଯେଉଁ ଆମେ ଆଚାର ଯେଉଁ ପ୍ରସ୍ତୁତ କରି ରଖିଛେ, ସେଇଥିରେ ଢାଳିଦେବା। ଆମେ ଯେତେବେଳେ ଗୁଡ଼ ଢାଳିବା, ଗୁଡ଼ ଏଠି ଗୋଟା ଗୋଟା ହେଇଯିବ, ତ ଡରିବାର କିଛି ବି ନାହିଁ। ଯେତେବେଳେ ଆପଣ ଗୁଡ଼ ଢାଳିବେ, ମୁଁ ଏଟାକୁ ସନ୍ଧ୍ୟାବେଳେ ପ୍ରିପାରେସନ୍ କରୁଥିଲି, ତ ଦିନ ସାରା ଶୁଖେଇ ସାରିଲା ପରେ ସନ୍ଧ୍ୟାବେଳକୁ ପ୍ରିପାରେସନ୍ କଲି। ତ ଯେତେବେଳେ ଗୁଡ଼ ଗୋଟା ଗୋଟା ହେଇଯିବେ, କିଛି ବି ଡରିବାର ନାହିଁ। ତାକୁ ଏମିତି ହିଁ ଛାଡ଼ିଦେବେ ଓଭର ନାଇଟ୍। ଓଭର ନାଇଟ୍ ଛାଡ଼ିଦେଲା ପରେ ଦେଖନ୍ତୁ, ଏସବୁକୁ ଆମେ, ଦେଖନ୍ତୁ, ମୁଁ ସବୁଯାକ ଗୁଡ଼, ଯଦି ଲାଗିଯିବ, ଆପଣ ପୁଣି ତାକୁ ଟିକେ ଗରମ କରି ଭଲ ଭାବରେ ଢାଳିଦେବେ। ଆମେ ପୁଣି ଦେଖନ୍ତୁ, ଏସବୁ ମିକ୍ସ କରିଦେଲା ପରେ ମୋର ଗୁଡ଼ କେମିତି ଗୋଟା ଗୋଟା ହେଇଯାଇଛି। ଯଦି ଆପଣଙ୍କ ଗୁଡ଼ ଗୋଟା ଗୋଟା ହେଇଯାଉଛି, ମୁଁ ତାକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ଦେଇଥିଲି, ସେଠି ଟିକେ ମୋତେ କଞ୍ଜେଷ୍ଟେଡ଼ ହେଲା ମିଶାଇବା ପାଇଁ। ଦେଖନ୍ତୁ, ମୁଁ ଓଭର ନାଇଟ୍ ଛାଡ଼ିଦେଲା ପରେ ଇଏ ମୋର ମାନେ ଟିକେ ଟିକେ ମିଶି ଆସିଲାଣି ଗୁଡ଼। ତା ପରଦିନ ଦେଖନ୍ତୁ, ମୁଁ ଶୁଖେଇକି ଗୋଟେ ଖରା ଦେଇ ସାରିଲା ପରେ ମୋ ଆଚାର କେମିତି ଡେଲିସିୟସ୍ ହେଇଯାଇଥିଲା, ଆପଣ ବିଶ୍ୱାସ କରିବେନି। ତା'ର ବାସ୍ନା ଏତେ ବଢ଼ିଆ ହେଉଥିଲା, ଆପଣମାନଙ୍କୁ ଖାଇବାକୁ ମନ ବଳିଯିବ। ତାପରେ ମୁଁ ଏଠି ଚିନାମାଟିର କିଛି ପାତ୍ର ଆଉ କିଛି କାଚର ଜାର୍ ନେଇ ତାକୁ ଭଲ ଭାବେ ଧୋଇକି ପୁଣି ଶୁଖେଇଥିଲି ବି କାଚ ଜାର୍ ଆଉ ଚିନାମାଟିକି। ତାପରେ ଆମେ ଯେଉଁ ଆମର ଆଚାର ପ୍ରସ୍ତୁତ କରିଛେ, ତାକୁ ଭରିଦେବା। ଏଠି ପୁଣି 3ରୁ 4 ଦିନ ପର୍ଯ୍ୟନ୍ତ ତାକୁ ଖରାରେ ଏମିତି ଗୋଟେ କପଡ଼ା ତା ଉପରେ ଢାଙ୍କି ତାକୁ ଖରାରେ ଶୁଖେଇଦେବା, ଯାହାଫଳରେ କି ଆମର ଆଚାର ବର୍ଷେ ପର୍ଯ୍ୟନ୍ତ ମଧ୍ୟ ଖରାପ ହେବନି।